पर्वत छल तेरे जाए देख चंद्रशेखर नौटा पर्वत अच्छी पर्वत छा खोल अच्छी गुंफा जाऊँ गोटे खोल अच्छा चंद्रशेखर शिव ना हाय गाइज वर्तमान मुझे अच्छी कपिलास रोड रे तो आज ब्लॉग कौन हम आप जानपारे मो पछपटे जो देखुंत गेट यहाँ हूँ कपिलास टेम्पल मेन गेट कपिलास मंदिर जोटा कि ढेंकानाल जिले आसूँ यही कपिलास मंदिर पखापाखि छ किलोमीटर हो स्ट्रेट जो रास्ता जाटा ढेंकानाल को बर्तमान मुझे यहीपटे आसली मु भद्रक आसली यहीपटे मतलब टांगिक रास्ता रही श्री श्री चंद्रशेखर जीव विजयस्थल यहाँ हूँ कपिलास टेम्पल मेन गेट ये गेट राइट साइड रही वृषभ मूर्ति देखो ये कपिलास रही 6 किलोमीटर लेफ्ट को जो रास्ता जाए टांगी की 39 किलोमीटर मंदार छक 22 किलोमीटर ये रास्ता हूँ ढेंकानाल देवगा रोड यहीपटे हूँ ढेंकानाल तो चलतु एबे मंदिर पाख जा रोड साइड रही एक अम्युनिटी सेंटर बा पथप्रांत सुविधा केन्द्र एठार शौचालय पीवा पानी पार्किंग एवं कैफेटेरिया व्यवस्था रही सब देखो कपिलास मंदिर भी जिते बड़े बुलवाक आसार मंदिर बुलवा सहित पाख रोच एक साइंस पार्क कपिलास साइंस पार्क सेपटे रोचे आठ रही कपिलास जूलोजिकल पार्क बा कपिलास प्राणी उद्यान जार टिकेट मूल्य रही 20 टाँचा तो यठा मध्य आसी बुली पारे मध्य एक गेट रही जदि यहीपटे रास्ता जाऊँ तो यहाँ हूँ 1352 पहाच दे आपने मंदिर पाखे पहुँची पारे जहाँकि अप्रोक्सीमेटली डिस्टेंस रही है 1 किलोमीटर एपटे रही मंदिर पाखु जावाई घाटी रास्ता रही आपने मंदिर पाखे पहुँची पारे ये घाटी रास्ता को बारमाखी कह जाए कहीं रास्त 12टा बांक रही बारटा बांक क्रस कलापर आपने मंदिर पाखे पहुँची पारे एक्चुअली यही रास्ता रही 4 व्हीलर एवं बाइक पाई जो माने भी बाइक कि 4 व्हीलर जी चाहते तो यहीपटे जापरेंगे 4-5 किलोमीटर डिस्टेंस आस किंतु आज मुझे यही पहाच बाटे कहीं पूर्व वीडियो रे मुझे जाइए बाइक रे तो आपड़ देखी ना से वीडियो देखी ने बट आज यही पहाच रास्ता देजी एटार बहुत गुड़िए भोग दोकान रही जदि भोग करने चाहूँ जदि तो एठारु नहीं पारे नचे मंदिर पाखरे मध्य भोग दुकान रही सेठी सब बाइक पार्किंग करा तो मु पार्किंग कर पार्किंग पाए टिकेट फी रही 20 टका ओम नमः शिवाय पहाच स्टार्ट हो गला गैज मोर पूर्व वीडियो जदि आपने देखी ना तो देखी नियंतु से वीडियो रे मु बारबांकी कवर करी बाइक रास्ता जाए आज हूँ सोमवार से बहुत लोग आ देखु आ पूर्व मुझे आसी कि वीडियो करी तो आज सेकंड टाइम आज पहाज बाटे
ଏଇଠି ଏକ ମନ୍ଦିର ରହିଛି। ଯୁଆଡ଼େ ଦେଖିବ ଖାଲି ମାଙ୍କଡ଼। ବଟଲ ଆଉ ପାଣି ନାହିଁ। ଏଇଠୁ ପାଣିଟାକୁ ଟିକେ ଭରିଦେବା, କାହିଁକିନା ବହୁତ ଶୋଷ ଲାଗୁଛି। ପାଣି ଆଣିବାକୁ ଯାଇକି ପୁରା ଓଦା ହେଇଗଲେ। ଗାଇଜ୍ ଆପ୍ରୋକ୍ସିମେଟଲି 400 ପ୍ଲସ୍ ପାହାଚ ମୁଁ ଚଢ଼ି ସାରିଲିଣି, ତ ଟିକେ ଧଇଁସ ହିଁ ଲାଗୁଛି। କିନ୍ତୁ ଯେହେତୁ ଆଗ୍ରହ ଅଛି ଠାକୁରଙ୍କ ପାଖରେ ପହଞ୍ଚିବାର, ତେଣୁ ଏସବୁ କଷ୍ଟ କିଛି ଜଣାପଡ଼ୁନି। ଆଜି ଆକ୍ଚୁଆଲି ବହୁତ ଲୋକ ଆସିଛନ୍ତି, ଯେହେତୁ ବାର ରହିଛି ନା ସୋମବାର, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଗାଇଜ୍ ଦେଖନ୍ତୁ ଏସବୁ ପାହାଚକୁ, ମାନେ ଆଗରୁ ଏସବୁ ପାହାଚ ଯଦି ଦେଖୁଛନ୍ତି ନା, ଏ ଛୋଟ ଛୋଟ ନଥିଲା, ମାନେ ବହୁତ ହାଇଟ୍ରେ ଥିଲା। ସେସବୁକୁ ହାଇଟ୍ଟାକୁ ଟିକେ କମେଇବା ପାଇଁ, ମାନେ ଲୋକମାନଙ୍କ ସୁବିଧା ପାଇଁ ଏକ୍ସଟ୍ରା ପାହାଚ ହେଇଯାଇଛି। ଆଗରୁ ତ କୁହାଯାଏ 1352 ପାହାଚ, କିନ୍ତୁ ବର୍ତ୍ତମାନ 1352 ପାହାଚରୁ ଅଧିକ ରହିଛି। ନନା ଏବେ କେତେ ପାହାଚ ରହିଛି? ନା ଅଧା ନାହିଁ, ଟୋଟାଲ କେତେ ପାହାଚ? 1352 ଅଧିକ ହେଇଯାଇଛି, ବଢିନି କି? 1452 ଆଚ୍ଛା ଆଚ୍ଛା, କେତେ ଲୋକ ଆସିଗଲେଣି ଦେଖନ୍ତୁ। କେତେ ଛୋଟ ଛୋଟ ପିଲା, ସେମାନେ ମଧ୍ୟ ପାହାଚ ଚଢ଼ିକି ଆସିପାରୁଛନ୍ତି। ଏଠି ଏକ ମଠ ରହିଛି, ପଦ୍ମପାଦ ଗୁମ୍ଫା ମଠ। ଏଠି ଦହି ପାଣି ଏବଂ ଲେମ୍ବୁ ସର୍ବତ ଦିଆଯାଉଛି। ଲେମ୍ବୁ ପାଣି କେତେ ଟଙ୍କା ନେଉଛ? 500 ଟଙ୍କା। ତମ କଣ ନେଇଗଲେ ଭୋଗ ମାଙ୍କଡ? ଆଚ୍ଛା, ସେ ମାଉସୀଙ୍କର ଭୋଗ ସବୁ ନେଇଯାଇଛନ୍ତି ସବୁ ମାଙ୍କଡ ମାନେ। ଦେଖନ୍ତୁ ଏ ଯୋଉ ଛୋଟ ପିଲାଟି ଯାଉଛି ମୋ ସହିତ ଆସିଥିଲା, ମୁଁ ରହିଯାଉଛି ପଛେ, ଧଇଁସ ହେଇକି ଟିକେ ରେଷ୍ଟ ନେଉଛି, ସିଏ ତାର ଚାଲିଛି। ଦେଖନ୍ତୁ ଏଠି ପୁରା ତୀଖ ଦେଖାଯାଉଛି। ଏପଟେ ଏକ ମଠ ରହିଛି, ରାମଦାସ ମଠ। ସାତ ପାହାଡ ନା କଣ, ପର୍ବତ ଛଅ ଖୋଲ, ତେବେ ଯାଇ ଦେଖିବୁ ଚନ୍ଦ୍ରଶେଖର। ଏଠି କଣ 9 ପର୍ବତ ଅଛି? 9 ପର୍ବତ 6 ଖୋଲ ଅଛି। ଏଇଭଳିଆ ଗୁମ୍ଫା, ଏଇଭଳିଆ ଗୁମ୍ଫା ଯାଉଛନ୍ତି ଆମେ। ହଁ ହଁ, ଏଟା ଗୋଟେ ଖୋଲ। ଆଚ୍ଛା, ସିଧା ଡାଇରେକ୍ଟ ପାହାଡକୁ, 9 ପର୍ବତ ଉପରେ ବସା କର, ବାସ୍ ସେଥିପାଇଁ କୁହନ୍ତି ନା। ହଁ, ଚନ୍ଦ୍ରଶେଖର ଶିବଙ୍କ ନା ଏଇ ବାବୁ ଧକିବା ଓଧ। ଏଇଟା ଓଧ, ଓଧ ଇଏ ଓଧ ନା ନଧ? କଣ ନଧ? ନଧ ହେଇଆ ଗଛକୁ ପଳେଇଲେ ଫାଇନାଲି ମନ୍ଦିର ପାଖାପାଖି ମୁଁ ପହଞ୍ଚିଗଲିଣି। ମନ୍ଦିରର ଘଣ୍ଟ ଆବାଜ ଶୁଭୁଛି। ଏକ
ଦେଖନ୍ତୁ ଏ ରାଇଟ୍ ସାଇଡ଼ରେ ରହୁଛି ରନ୍ଧନଶାଳ ବା ରୋଷେଇ ଗୃହ। କେତେ ଭିଡ଼ ଆଜି ଏଇଟା ହଉଛି ଜୋତା ଷ୍ଟାଣ୍ଡ ଦୁଇ ହଳକୁ ନଉଛନ୍ତି 10 ଟଙ୍କା। ଗାଇସ୍ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ମନ୍ଦିର ପାଖକୁ ତ ଯିବା, ପ୍ରଥମେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁପଟେ ଘାଟି ରାସ୍ତା ଦେଇକି ଆସୁଛନ୍ତି ଲୋକମାନେ, ସେଠି ପାର୍କିଂର ଫାସିଲିଟି କେମିତି ରହିଛି ଆଉ କେମିତି କଣ ସବୁ ସୁବିଧା ରହିଛି। ଦେଖନ୍ତୁ ଏଇପଟେ ରହିଛି ଏକ ଶୌଚାଳୟ, ବାଇକ୍ ପାଇଁ ପାର୍କିଂର ଫି ରହିଛି 20 ଟଙ୍କା ଆଉ ଫୋର୍ ହ୍ୱିଲର ପାଇଁ ରହିଛି 50 ଟଙ୍କା, କିନ୍ତୁ ଫୋର୍ ହ୍ୱିଲର ପାଇଁ ଯେଉଁ ଟିକେଟ୍ ସେଟା ତଳୁ କଟାଯାଉଛି, ବାଇକ୍ ପାଇଁ ଏଇଠି କଟାଯାଉଛି। ମୁଁ ଭାବିନଥିଲି ଆଜି ଏତେ ଲୋକ ଆସିଥିବେ, ବହୁତ ଲୋକ। ଲେଫ୍ଟ ସାଇଡ଼ ରାସ୍ତା ଯାଇଛି, ସେଇପଟେ ଯାଇଛି ଡାକ ବଙ୍ଗଳାକୁ ଆଉ ଏଇ ଗେଟ୍ ଯୋଉ ରାସ୍ତା ରହିଛି ଏଇପଟେ ହଉଛି ମନ୍ଦିରକୁ ରାସ୍ତା। ଏପଟେ ମୁଁ ଆସିଲି ଯୋଉଟାକି ପାହାଚକୁ ରାସ୍ତା। ଏପଟେ ରହିଛି ପ୍ରଭୁ ହନୁମାନଙ୍କ ମନ୍ଦିର, ବହୁତ ସାରା ଭୋଗ ଦୋକାନ ମଧ୍ୟ ରହିଛି। ଚାଲନ୍ତୁ ଆଉ ଡେରି ନ କରି ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଠାରେ ରହିଛି ଫୁଲ ଦୋକାନ, ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ପ୍ଲେଟ୍ ପିଛା ନେଉଛନ୍ତି 70 ଟଙ୍କା, ଉପରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ଏପଟେ ରହିଛି ମନ୍ଦିରର ଅଫିସ, ଉପରେ ରହିଛନ୍ତି ମା ପାର୍ବତୀ, ଏଇଟା ହଉଛି ମୁଖ୍ୟ ମନ୍ଦିର। କପିଳାସ ପାହାଡ଼ ଉପରେ ଥିବା ବାବା ଶ୍ରୀ ଚନ୍ଦ୍ରଶେଖର ମନ୍ଦିରଟି ଗଙ୍ଗବଂଶର ରାଜା ପ୍ରଥମ ନରସିଂହଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ ହୋଇଥିବା ବେଳେ ଏହା ସମୁଦ୍ର ପତନଠାରୁ ପ୍ରାୟ 2239 ଫୁଟ ଉଚ୍ଚତାରେ ଅବସ୍ଥିତ। ବର୍ତ୍ତମାନ ମୁଁ ମନ୍ଦିର ସମ୍ମୁଖରେ ଥିବା ଜଗମୋହନ ମଣ୍ଡପ ପାଖରେ ଅଛି, ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏହି ମଣ୍ଡପଟି ସମ୍ପୂର୍ଣ୍ଣ ଭାବେ କାଠରେ ନିର୍ମାଣ କରାଯାଇଛି। ବାବାଙ୍କ ଦର୍ଶନ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, କିନ୍ତୁ ବିଶେଷ କରି ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଯଦି ଆପଣମାନେ ଏଠାକୁ ଆସିବାକୁ ପ୍ଲାନ୍ କରୁଛନ୍ତି ତ ଭୁବନେଶ୍ୱରରୁ ପ୍ରାୟ 90ରୁ 100 କିଲୋମିଟର ହୋଇଥିବା ବେଳେ ଢେଙ୍କାନାଳ ଟାଉନରୁ ମାତ୍ର 26 କିଲୋମିଟର ଦୂରତାରେ ଅବସ୍ଥିତ। ଆଉ ଏଠାକୁ ଆସିବା ପାଇଁ ପାଖ ରେଲୱେ ଷ୍ଟେସନ୍ ହେଉଛି ଢେଙ୍କାନାଳ ରେଲୱେ ଷ୍ଟେସନ୍, ଯାହାକି ମାତ୍ର 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ମୁଁ ପ୍ରଭୁଙ୍କ ଦର୍ଶନ କରିସାରିଲିଣି। ଯେଉଁ ପଛରେ ଯେଉଁ ଦେଖୁଛନ୍ତି ମନ୍ଦିର, ଏଇଟା ହଉଛି ମା ପାର୍ବତୀଙ୍କ ମନ୍ଦିର। ସେଇଠି ସବୁ ଦୀପ ଲଗାଯାଏ।
ଦେଖନ୍ତୁ ମୁଖ୍ୟ ମନ୍ଦିରର ଡାହାଣ ସାଇଡ଼ରେ ଏ ଯେଉଁ କୁଣ୍ଡ ଦେଖୁଛନ୍ତି ଏଇଟା ହେଉଛି ପୟାମର୍ତ୍ତ କୁଣ୍ଡ। ଦେଖନ୍ତୁ ତଳେ ଠାକୁର ମଧ୍ୟ ଅଛନ୍ତି, ଏଠି ଦୀପ ଲଗାଯାଏ। ଏବେ ଯିବା ଆମେ ବାମ ପଟକୁ, ଯେଉଁପଟେ ରହିଛି ମରିଚ କୁଣ୍ଡ। ଦେଖନ୍ତୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ପୟାମର୍ତ୍ତ କୁଣ୍ଡ ପଡ଼ିବ ଆପଣଙ୍କର ଲେଫ୍ଟ ସାଇଡ଼ରେ, ଆଉ ମରିଚ କୁଣ୍ଡ ପଡ଼ିବ ରାଇଟ୍ ସାଇଡ଼ରେ। କିନ୍ତୁ ଯଦି ଆପଣମାନେ ମନ୍ଦିର ସମ୍ମୁଖରୁ ରହିକି ଦେଖୁଛନ୍ତି, ତାହେଲେ ଏପଟେ ପଡ଼ିବ ପୟାମର୍ତ୍ତ କୁଣ୍ଡ ଡାହାଣ ସାଇଡ଼ରେ, ଆଉ ବାମ ପଟେ ରହିବ ମରିଚ କୁଣ୍ଡ। ଦେଖନ୍ତୁ ମୁଖ୍ୟ ମନ୍ଦିରର ଡାହାଣ ପଟେ ରହିଲା ପୟାମର୍ତ୍ତ କୁଣ୍ଡ, ବାମ ପଟେ ରହୁଛି ମରିଚ କୁଣ୍ଡ, ସେଇପଟକୁ ରାସ୍ତା। ଗାଇଜ୍, ମୁଁ ଜଣେ ନନାଙ୍କୁ ପଚାରୁଥିଲି, ସେ କହିଲେ କି ଏଇଟା ହେଉଛି ଯେଉଁ ପୟାମର୍ତ୍ତ କୁଣ୍ଡ, ଏଇ ପାଣିକୁ ନେଇକି ଏଠି ସମସ୍ତ ଦେବାଦେବୀ ସ୍ନାନ କରିଥାନ୍ତି, ଆଉ ଯେଉଁପଟେ ରହିଲା ମରିଚ କୁଣ୍ଡ ସେଇ ଭକ୍ତମାନେ ଆସିଥାନ୍ତି, ସେ ଗୋଡ଼ ହାତ ସେପଟେ ଧୋଇଥାନ୍ତି। ମୁଁ ଏଠାରେ ଥିବା ମା ପାର୍ବତୀଙ୍କ ମନ୍ଦିର ଏବଂ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିସାରିଲିଣି। ଏବେ ମୁଁ ଉପରକୁ ଯିବି, ଉପରେ ଦେଖିବା ଅନ୍ୟ କୋଉ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଗାଇଜ୍, ଦେଖିପାରୁଥିବେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଯାହାର ମୂଲ୍ୟ ରହିଛି 50 ଟଙ୍କା। ଗାଇଜ୍, ମୁଁ ଯେତେବେଳେ ଆସିକି ମନ୍ଦିରର ମେନ୍ ଗେଟ୍ ପାଖରେ ପହଞ୍ଚିଲି ସେତେବେଳେ ଟାଇମ୍ ହେଲା 11ଟା, କିନ୍ତୁ ବର୍ତ୍ତମାନ 1:35 ବାଜିଲାଣି। ଦେଖନ୍ତୁ ଉପରେ ରହିଛି ଶ୍ରୀ ବିଷ୍ଣୁ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଏବଂ ଭୁବନେଶ୍ୱରୀ ମନ୍ଦିରକୁ ରାସ୍ତା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି କେଉଁ ଦେବାଦେବୀ ଅଛନ୍ତି। ଏଇଟା ରହିଲା ନାରାୟଣ ମନ୍ଦିର, ଆଗରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର, ଏ ଉପରେ ରହିଛନ୍ତି ମା ଭୁବନେଶ୍ୱରୀ ଦେବସଭା ସୀତାଙ୍କ ଏନ୍ତୁଡ଼ି ସଭା ବନଦୁର୍ଗା। ସେ ଉପରେ ରହିଲା ରାମ ମନ୍ଦିର। ଦେଖନ୍ତୁ ଦେବସେବା ଏବଂ ସୀତାଙ୍କ ଏନ୍ତୁଡ଼ି ସାର ଏଇଠୁ 15-30 ମିନିଟ ଲାଗିଯିବ। ଗେଜ୍, ଦେବସଭା ଏବଂ ସୀତାଙ୍କ ଏତୁଶାଳ ମୁଁ ଯାଇପାରିବିନି, ମାନେ ଥକିଗଲିଣି, ତ ମତେ ଏବେ ବହୁତ ମଧ୍ୟ ଭୋକ ଲାଗିଲାଣି, ଯାଉଛି ପ୍ରଥମେ ଖାଇବି, ଆଜି ଆଉ ଯିବା ସମ୍ଭବ ନୁହେଁ, ମତେ ଏଠୁ ଏବେ ରିଟର୍ନ କରିବାକୁ ପଡ଼ିବ। ଗାଇଜ୍, ମୁଁ ପ୍ରସାଦ ସେବନ କରିସାରିଲିଣି, ତ ମତେ ଏବେ ଭଦ୍ରକ ରିଟର୍ନ କରିବାକୁ ପଡ଼ିବ। ଏଇଠୁ ଭଦ୍ରକ ମତେ ଲାଗିଯାଉଛି 3 ଘଣ୍ଟା, ପ୍ରାୟ 3 ଘଣ୍ଟା ଲାଗିଯିବ, ତ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିବ। ଆପଣମାନେ ଆସିବାକୁ ପ୍ଲାନ୍ କରୁଛନ୍ତି, ତ ଟିକେ ଜଲ୍ଦି ଆସିବେ, ଜଲ୍ଦି ଆସିଲେ ଆପଣମାନେ ବହୁତ ଜାଗା ଏଠି କଭର କରିପାରିବେ, କିନ୍ତୁ ଆଜି ଆଉ ସବୁ ଜାଗା କଭର କରିବା ମୋ ପଟେ ସମ୍ଭବ ନୁହେଁ, ତ ମୁଁ ଏବେ ରିଟର୍ନ କରୁଛି। ଟାଇମ୍ ବର୍ତ୍ତମାନ 2 ବାଜିଗଲାଣି, 5-10 ମିନିଟ୍ ରେଷ୍ଟ ନେବାକୁ ପଡ଼ିବ, ଦେନ୍ ମୁଁ ଏଠୁ ବାହାରି ଯିବି, ମୋତେ ପୁଣି ସେଇ ପାହାଚ ଦେଇ ତଳେ ପହଞ୍ଚିବାକୁ ପଡ଼ିବ, ବାଇକ୍ ରହିଗଲା ତଳେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଥ୍ୟାଙ୍କ୍ସ ଫର୍ ୱାଚିଂ।